ପ୍ରଥମ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ ଖ୍ରୀଷ୍ଟପୂର୍ବ 261। ଖ୍ରୀଷ୍ଟପୂର୍ବ 261। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ କେବେ ହୋଇଥିଲା? ପଲାସୀ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1757। 1757 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1526। 1526 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1556। 1556 ମସିହା। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1761। 1761। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1914ରୁ 1918। 1914ରୁ 1918। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1939ରୁ 1945। 1939ରୁ 1945। ପରବର୍ତ୍ତୀ ପ୍ରଶ୍ନ, ତାଲିକୋଟା ଯୁଦ୍ଧ କେବେ ହୋଇଥିଲା? ତାଲିକୋଟା ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1565 ମସିହା। 1565 ମସିହା। ପରବର୍ତ୍ତୀ ପ୍ରଶ୍ନ, ଖାନୁଆ ଯୁଦ୍ଧ କେବେ ହୋଇଥିଲା? ଖାନୁଆ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1527 ମସିହା। 1527 ମସିହା। ପରବର୍ତ୍ତୀ ପ୍ରଶ୍ନ, ଘାଗରା ଯୁଦ୍ଧ କେବେ ହୋଇଥିଲା? ଘାଗରା ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1529 ମସିହା। 1529 ମସିହା। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1999 ମସିହା। 1999 ମସିହା। ପରବର୍ତ୍ତୀ ପ୍ରଶ୍ନ, ହଳଦୀଘାଟି ଯୁଦ୍ଧ କେବେ ହୋଇଥିଲା? ହଳଦୀଘାଟି ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1576 ମସିହା। 1576 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ, ତ ଫ୍ରେଣ୍ଡସ୍, ଭାରତ ଓ ପାକିସ୍ତାନ ମଧ୍ୟରେ ତିନୋଟି ଯୁଦ୍ଧ ହୋଇଥିଲା। ଫାର୍ଷ୍ଟ ହେଇଥିଲା 1965ରେ, ସେକେଣ୍ଡ ହେଇଥିଲା 1971ରେ ଆଉ ଥାର୍ଡ଼ ହେଇଥିଲା 1999ରେ, ଯାହାକୁ ଆମେ କହିବା କାର୍ଗିଲ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବକ୍ସର ଯୁଦ୍ଧ କେବେ ହୋଇଥିଲା? ବକ୍ସର ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1764। 1764 ମସିହା। ଶେଷ ପ୍ରଶ୍ନ, କର୍ଣ୍ଣାଲ ଯୁଦ୍ଧ କେବେ ହୋଇଥିଲା? କର୍ଣ୍ଣାଲ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1739 ଫେବୃଆରୀ 24। 1739 ଫେବୃଆରୀ 24। ତ friends, please like, share and subscribe this channel. Thank you. Thanks for watching.